ଦେଖନ୍ତୁ ଗୋଟେ କଥା କହିବି, ଆମର କାହା ସାଙ୍ଗରେ କୌଣସି ପ୍ରତିଯୋଗିତା ନାହିଁ। ମୁଁ କାହା ସାଙ୍ଗରେ ପ୍ରତିଯୋଗିତା କରୁନାହିଁ, କିମ୍ବା ଆମର ଯେ କ୍ୟାଣ୍ଡିଡେଟ୍ ଶ୍ରୀ ଆଶ୍ରିତ ପଟ୍ଟନାୟକ ଜୀ କାହା ସାଙ୍ଗରେ ପ୍ରତିଯୋଗିତା କରୁନାହାନ୍ତି, ସେ ନିଜ ସାଙ୍ଗରେ ପ୍ରତିଯୋଗିତା କରୁଛନ୍ତି, ସେ ଲୋକମାନଙ୍କ ସାଙ୍ଗରେ ଠିଆ ଅଛନ୍ତି, ମୋଦିଜୀଙ୍କର ବିକାଶର ରାଜନୀତି ଏଠି ଆଣିବାକୁ ଚାହୁଁଛନ୍ତି। ଆଉ ହେଲା ଗୋଟେ ପିପିଲି ବସ୍ଷ୍ଟାଣ୍ଡ କଥା। ମୁଁ ଦ୍ୱିତୀୟ କଥା ପଚାରିବାକୁ ଚାହେଁ, ଏଠିକାର ଯେ ଚାନ୍ଦୁଆ କାରିଗର ଅଛନ୍ତି, ଚାନ୍ଦୁଆ କାରିଗର ଆଜି ଦିନରେ କେଉଁ ଅବସ୍ଥାରେ ଅଛନ୍ତି ଆପଣମାନେ ସମସ୍ତେ ଜାଣିଛନ୍ତି। ବହୁତ ମହିଳାମାନେ ଆସିଥିଲେ, ସେମାନେ ଅନ୍ୟ ଜଣଙ୍କର ଘରେ ଚାକର ହିସାବରେ କାମ କରୁଛନ୍ତି, ଦେ ଆର୍ ମେଡ୍ ସର୍ଭେଣ୍ଟସ୍। କାହିଁକି ଯେଉଁ ପ୍ରକାର କ୍ରାଫ୍ଟ କମ୍ପ୍ଲେକ୍ସ ଗୋଟେ ଚିନ୍ତା କରାହେଇଥିଲା, ଯେ କ୍ରାଫ୍ଟ କମ୍ପ୍ଲେକ୍ସ କରାଯିବ 20 କୋଟି ଟଙ୍କାରେ, ଟୁରିଜମ୍ ଡିପାର୍ଟମେଣ୍ଟ ତରଫରୁ କ୍ରାଫ୍ଟ କମ୍ପ୍ଲେକ୍ସ ବି ହେଲା। ଚାନ୍ଦୁଆକୁ ପ୍ରୋତ୍ସାହିତ କରିବା ପାଇଁ, ଚାନ୍ଦୁଆ କାରିଗରକୁ ପ୍ରୋତ୍ସାହିତ କରିବା ପାଇଁ କ'ଣ ହେଲା, ସେଇଟା ଅକ୍ଷମ ହୋଇକି ପଡ଼ିଛି, କିଛି ହେଉନି। ତୃତୀୟ କଥା ମୁଁ କହିଦିଏ, ଆଦରଣୀୟ ଶ୍ରୀ ମହାରଥୀ ଆମ ଭିତରେ ନାହାନ୍ତି, ବହୁତ ସମ୍ମାନ ସହିତ ତାଙ୍କର ନାମ ନେଉଛି। ସେ 2 ଥର କୃଷି ମନ୍ତ୍ରୀ ଥିଲେ, 7 ଥର ବିଧାୟକ ଥିଲେ। ଚାହିଁଥାନ୍ତେ ଯଦି, ତାହେଲେ ଏଇଠି ଗୋଟେ ବହୁତ ସୁନ୍ଦର କୋଲ୍ଡ ଷ୍ଟୋରେଜ୍ ହୋଇଥାନ୍ତା। କୋଲ୍ଡ ଷ୍ଟୋରେଜ୍ ହେଲା, କୋଲ୍ଡ ଷ୍ଟୋରେଜ୍ ଅବସ୍ଥାରେ ରହିଛି, ଅଚଳ ହୋଇକି ରହିଛି, ତା'ର ରେଣ୍ଟ ଦିଆହେଉଛି, ତା ଉପରେ ବହୁତ ଖର୍ଚ୍ଚ କରାଯାଉଛି, ଏଇଟା ଆମେ ଖବର ପାଇଛୁ। କୋଲ୍ଡ ଷ୍ଟୋରେଜ୍ କାହିଁକି ପିପିଲି କନ୍ଷ୍ଟିଚୁଏନ୍ସିରେ ଏପର୍ଯ୍ୟନ୍ତ ହୋଇନାହିଁ, ଏଇଟା ହେଉଛି ପ୍ରଶ୍ନ। ଚତୁର୍ଥ ପ୍ରଶ୍ନ ମୋର, ପାଖାପାଖି 22,000ରୁ ଉର୍ଦ୍ଧ୍ୱ ପରିବାର ଫଣିରେ କ୍ଷତିଗ୍ରସ୍ତ ହେଲେ। ଆପଣମାନେ ପ୍ରଧାନମନ୍ତ୍ରୀ ମୋଦିଜୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ 2016ଠାରୁ ଏପର୍ଯ୍ୟନ୍ତ 10,542 କୋଟି ଟଙ୍କା ପଠାଇଲେ, ତା ଭିତରୁ ସ୍ପେଶାଲ ଆସିଷ୍ଟାନ୍ସ ଫଣି ପାଇଥିଲା, ଅମ୍ଫାନ ପାଇଥିଲା। କି କଥା, ଆଜି ପର୍ଯ୍ୟନ୍ତ 22,000 ପରିବାର କ୍ଷତିପୂରଣ ପାଇନାହାନ୍ତି। ସବୁ ଜାଗାରେ ଲୋକମାନେ ଅଛନ୍ତି। ମୁଁ ଗୋଟିଏ କଥା ପଚାରିବି, ଦେଖନ୍ତୁ ମୁଁ ବି ଜଣେ ଲୋକ ପ୍ରତିନିଧି, ମୋ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରତିନିଧିତ୍ୱ କରୁଛି। ମୋର କାମ କ'ଣ, ମୋର କାମ ଅଛି ଯେଉଁ ଟଙ୍କା କେନ୍ଦ୍ର ସରକାର ପଠାଉଛି ରାଜ୍ୟ ସରକାରକୁ, ତା ଭିତରୁ ଆଣିକି ଆମ ନିଜର ସଂସଦୀୟ କ୍ଷେତ୍ରରେ ମୁଁ ଲଗାଇବା ପାଇଁ ଚେଷ୍ଟା କରୁଛି। କେଉଁଠି ଥିଲେ ବିଧାୟକ, କେଉଁଠି ଅଛନ୍ତି ବର୍ତ୍ତମାନର ସାଂସଦ, ଯଦି 10,542 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାରକୁ ଆସିଛି, ପିପିଲି ଡେଲାଙ୍ଗରେ ଆଜି ଦିନରେ ପଲିଥିନ୍ ତଳେ ଲୋକମାନେ କାହିଁ ରହୁଛନ୍ତି, ଏଇଟା ହେଉଛି ପ୍ରଶ୍ନ। ମୋ ପାଖରେ ଫଟୋ ଅଛି ବନ୍ଧୁଗଣ, ଆଶ୍ଚର୍ଯ୍ୟର କଥା, ଏଇଟା କେମିତି ସମ୍ଭବ। ପଞ୍ଚମ କଥା, ଏଇଟା ହେଲା ଚତୁଚାରଟା ପ୍ରଶ୍ନ ମୁଁ କଲି ରାଜ୍ୟ ସରକାରକୁ କରୁଛି ଆପଣମାନଙ୍କ ମାଧ୍ୟମରେ। ପଞ୍ଚମ ପ୍ରଶ୍ନ ହେଉଛି ଚିଟ୍ ଫଣ୍ଡକୁ ନେଇକି। ପିପିଲି ଡେଲାଙ୍ଗର କଥା ମୁଁ ଶୁଣିଲି, ସଂଖ୍ୟା ନେଲି, 2,500 ପରିବାର କିଏ କହିଛି ମୋତେ, ମୋର ସହକର୍ମୀମାନେ କହିନାହାନ୍ତି, ଏଠିକାର ଲୋକମାନେ କହିଛନ୍ତି। 7 ଦିନ ହେଲାନି ପିପିଲି ଡେଲାଙ୍ଗର ଗୁଡ଼େକ ଲୋକ ମୋର ଅଫିସରେ ଆସିଥିଲେ, ତାଙ୍କ ସାଙ୍ଗରେ ମୁଁ ବୃହତ ଆଲୋଚନା କରିଛି। 2,500 ପରିବାର, ତାଙ୍କର ଗରିବ ଲୋକ ସଞ୍ଚିତ ଧନ ପଡ଼େଇଲାନି ଚିଟ୍ଫଣ୍ଡ କମ୍ପାନୀ ପାଖକୁ। ଆଉ ଚିଟ୍ଫଣ୍ଡ କମ୍ପାନୀ କ'ଣ କଲେ, ବିଜୁ ଜନତା ଦଳର ନେତାମାନଙ୍କୁ, ବଲିଉଡ଼ର ହିରୋଇନ୍କୁ ଆଣିକି ନଚାଇ ଦେଲେ ତାଙ୍କ ସାମ୍ନାରେ, ବଡ଼ ବଡ଼ ଗାଡ଼ି କିଣିଦେଲେ। ଆମେ ସମସ୍ତେ ଜାଣିଛୁ, ସେସବୁ କଥା କହିଲା ବେଳକୁ ଭଲ ଲାଗୁନାହିଁ ମୋତେ, ମୁଁ କହିପାରିବି ନାହିଁ। ଆମେ ଜାଣିଛୁ ଚିଟ୍ଫଣ୍ଡ କମ୍ପାନୀ ଆଜି ପର୍ଯ୍ୟନ୍ତ ଟଙ୍କା ଫେରସ୍ତ କରିନାହାନ୍ତି। ରାଜ୍ୟ ସରକାର କ'ଣ କରୁଛି, 20 ବର୍ଷର ରାଜ୍ୟ ସରକାର, 35 ବର୍ଷର ବିଧାୟକ, ତାଙ୍କର ସାଂସଦ, ଏପର୍ଯ୍ୟନ୍ତ 2,500 ପରିବାର କାହିଁକି ଟଙ୍କା ପାଇନାହାନ୍ତି। ଷଷ୍ଠ କଥା ମୋର ପ୍ରଶ୍ନ, ଡେଲାଙ୍ଗର ଯେ କେନାଲ ଅଛି, ସେଥିରେ ଯଦି ପର୍ଯ୍ୟାପ୍ତ ମାତ୍ରାରେ ପାଣି ହୋଇଥାନ୍ତା, ତାହେଲେ ବର୍ଷକୁ 3ଟା ଫସଲ ହୋଇଥାନ୍ତା, ଗୋଟିଏ ଫସଲ।